ମାର ଶ୍ରାଦ୍ଧବାର୍ଷିକରେ ଆଖିରୁ ଲୁହ ଝରାଉଛନ୍ତି ଅରୁନ୍ଧତୀ। ମାଙ୍କର ମୃତ୍ୟୁର 3 ବର୍ଷ ପୂରି ଯାଇଛି। ଯୋଉଠି ଅଛୁ ଭଲରେ ଥା ମା, ଏମିତି ଭାବରେ କହି ଆଖିରୁ ଲୁହ ଝରାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଦେବିକା ଅରୁନ୍ଧତୀଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କର ଅଭିନୟକୁ, ତାଙ୍କର ଧାରାବାହିକରେ ତାଙ୍କର ଅଭିନୀତ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ହେଲେ ସେ ତାଙ୍କ ମାଙ୍କ ହରାଇବାର 3 ବର୍ଷ ପୂରି ଯାଇଛି। ସେ ଏହି ତାରିଖରେ 2022 ମସିହାରେ ନିଜ ମାଙ୍କୁ ହରାଇଥିଲେ। ଆଉ ଆଜି ଏହି ଶ୍ରାଦ୍ଧ ବାର୍ଷିକରେ ନିଜ ମାଙ୍କ ବିଷୟରେ କିଛି ମନର ଅଭୁଲା ସ୍ମୃତିକୁ ସେୟାର କରି ଆଖିରୁ ଲୁହ ଝରାଉଛନ୍ତି। ତେବେ ଆଗକୁ ନିଶ୍ଚିତ ଭାବରେ ଦେବିକା ନିଜ ମାଙ୍କର ଶ୍ରାଦ୍ଧ ବାର୍ଷିକକୁ କେମିତି ଭାବରେ ପାଳନ କରିଛନ୍ତି ଏବଂ କ'ଣ ସବୁ କହିଛନ୍ତି ସବୁକିଛି ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଦେବିକା ଅରୁନ୍ଧତୀଙ୍କୁ ପସନ୍ଦ କରନ୍ତି, ତାଙ୍କର ଅଭିନୟକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର ପ୍ରିୟ ଧାରାବାହିକ ଅଭିନେତ୍ରୀ ଦେବିକା ଅରୁନ୍ଧତୀ, ତାଙ୍କର ଅଭିନୟକୁ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ତାଙ୍କ ମାଙ୍କର 3ୟ ଶ୍ରାଦ୍ଧ ବାର୍ଷିକ। ଆଉ ସେ ନିଜ ମାଙ୍କର ଶ୍ରାଦ୍ଧ ବାର୍ଷିକର କିଛି ଫଟୋ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ ସେୟାର କରି ସମସ୍ତଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି ଏବଂ ସେ ନିଜ ମାଙ୍କୁ ବହୁତ ମିସ୍ କରୁଛନ୍ତି।